ବିଳମ୍ବିତ ରାତିରେ ଅତର୍କିତ ଭାବେ ସହରରେ ବୁଲିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ। ଫୁଟପାଥରେ ଶୀତରେ ଶୋଇଥିବା ଅସହାୟଙ୍କୁ ଭେଟିଲେ ଆଉ କଲେକ୍ଟରଙ୍କୁ ନିର୍ଦ୍ଦେଶ ବି ଦେଲେ। ଦେଖନ୍ତୁ ଏହି ଭିଡ଼ିଓ। कहाँ जा रहे हो? क्या काम करते हो? रात में कहाँ सोते हो? कहीं कर नहीं होना चाहिए। डीजी बंगला में भी सबके पास ब्यूरो रिपोर्ट सकाळ खबर।